ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଓଡ଼ିଶାର ମୁଖ୍ୟ ଫସଲ ହେଉଛି ଧାନ। ଧାନ ଫସଲରେ କଟକ ଜିଲ୍ଲା ନିଆଳି ବ୍ଲକର ପତ୍ରକଣା ଗାଁରେ ପୋକ ଲାଗିବା କାରଣରୁ ଶେଷ ସମୟରେ ଧାନର ବହୁତ କ୍ଷତି ହେଲା। ଆଚ୍ଛା, ଆପଣ ଏଇ ଯେଉଁ ଧାନ ଚାଷ କରିଛନ୍ତି, ଧାନ ଚାଷରେ ଏଇଟା କ'ଣ ହେଇଛି? ପୂଜା ଧାନ ବ୍ଲକରୁ ଆଣି ରୁଇଥିଲି, ତଳି ପକାଇ ରୁଇଥିଲି। ଆଜ୍ଞା, ଧାନ ଠିକ୍ ଥିଲା। ଆମର ଯେଉଁ ବାତ୍ୟା ଥିଲା, ହୁଡ଼ୁହୁଡ଼ୁ ବାତ୍ୟା, ସେ ସମୟରେ ଧାନ ପୋଜିସନ୍ ଠିକ୍ ଥିଲା। ଧାନ ବାହାରିଲା ଠିକ୍ ସେ। ବାହାରିବା ପରେ ମଇଁଷା ରୋଗ ବା ଜଉ ପୋକ ଲାଗିବା ଦ୍ୱାରା ଏ ଧାନର ଅବସ୍ଥା ଏଇଆ, ତା'ର ମୂଳ ଖାଇଯାଇଛନ୍ତି। ଆଉ ଧାନର ଗଛର ନଡ଼ାର ଅବସ୍ଥା ଭଲ ନାହିଁ, କି ଧାନ ବି କଣ୍ଡିସନ୍ ଭଲ ନାହିଁ, ଯାହାକି ସବୁ କଣ୍ଠା କଣ୍ଠା ଅବସ୍ଥାରେ କାଟିବାକୁ ବି ଇଚ୍ଛା ପ୍ରକାଶ କରୁନି। ଆଚ୍ଛା, କ'ଣ ସବୁ କ୍ଷତି ହେଇଛି ଏଇ ରୋଗ ହେବା ଦ୍ୱାରା? ଏଇ ରୋଗ ଦ୍ୱାରା ନଡ଼ା କ୍ଷତି, ନଡ଼ାର କ୍ଷତି, ଗାଈ ଖାଇବା ଅବସ୍ଥାରେ ନାହିଁ, କି ଧାନରେ ଧାନ ବି ନାହିଁ, ଧାନ ସବୁ କଣ୍ଠା ହେଇଛି, ତା'ର ସବୁ ରସ ଶୋଷି ନାହିଁ। ଯେଉଁ ତ କ୍ଷତି ପାଇଁ ଲୋକମାନେ ଧାନ ଫସଲ କାଟିବାକୁ ମଧ୍ୟ ନାପସନ୍ଦ କଲେ, ଏ କ୍ଷତିର ଅପୂରଣୀୟ କ୍ଷତି ବୋଲିକି ମନେ ହୁଏ। ସେ ଧାନରେ ଯେଉଁ ଜଉ ପୋକ ଲାଗିଛି କହୁଛନ୍ତି, ତା ଦ୍ୱାରା କ'ଣ କ୍ଷତି ହେଇଛି? କ୍ଷତି କ୍ଷତି କ'ଣ, ସେଇ ତ ଭୁଡ଼ୁଙ୍ଗା ଭଳିଆ ସବୁ ନଡ଼ା ଧାନ ସବୁ ହେଇଛି ଆଉ। ଏଥିରେ କ'ଣ ବହୁତ କ୍ଷତି ହେବ? ହଁ, ସେଥିରେ ସେ ଯେଉଁ ଗୁଡ଼ାକ ଖାଇ ନାହିଁ, ଭୁଡ଼ୁଙ୍ଗା ହେଇଛି, ସେଥିରେ କ'ଣ ଧାନ ଅଛି? ଆଉ ଧାନ ଯିଏ ହେଇଥିବ ତା ଉପରକୁ ଅଳ୍ପ ବହୁତ ହେଇଥିବ। ଏଇଟା ଆପଣ ବ୍ଲକକୁ ଜଣେଇଲେଣି କି? ନାହିଁ, ଆମର ଯେଉଁ ଥାଏ ସେଣ୍ଟର ସବୁ ଥାଏ, ବ୍ଲକର ସେଣ୍ଟର ସବୁ ଧାନ ଦିଅନ୍ତି, ବିକ୍ରୟ କେନ୍ଦ୍ର ବିହନ ମିଳେ ଯେଉଁଠୁ, ସେଇଠୁ ଆଣିଥିଲୁ। ଆଜ୍ଞା, ଜଣାଇବ କ'ଣ, ଆମେ ତ ଛୋଟ ଚାଷୀ, କାହାକୁ ଜଣାଇବ? ଯଦି ଜଣାଇବେ, ଯଦି କିଛି ସାହାଯ୍ୟ ମିଳନ୍ତା ଆମେ ଉପକୃତ ହୁଅନ୍ତୁ। ଏଇ ଯେଉଁ ଧାନ ଫସଲରେ ପୋକ ଲାଗିକି କ୍ଷତି ହୋଇଛି, ଆଉ ଚାଷୀମାନେ ଧାନକୁ ଅମଳ କଲାବେଳେ ଠିକ୍ ଭାବରେ ଫସଲ ଅମଳ କରିପାରୁନାହାନ୍ତି, ଏହି ଅପୂରଣୀୟ କ୍ଷତିର କ୍ଷତିପୂରଣ ପାଇବା ଚାଷୀମାନଙ୍କର ଏକ ହକ୍ ଏବଂ ନ୍ୟାୟପୂର୍ଣ୍ଣ ଦାବି। ତେଣୁ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୁଁ ନିବେଦନ କରେ, ସେମାନେ କଟକ ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ରଙ୍କୁ ତାଙ୍କ ଅଫିସ୍ ଫୋନ୍ ନମ୍ବର 0671250810 ଫୋନ୍ କରିକି ଗୋଟେ ଜନଚାପ ସୃଷ୍ଟି କରନ୍ତୁ। ମୁଁ ସରୋଜ କୁମାର ସୁନା, ଓଡ଼ିଶା ରାଜ୍ୟ କଟକ ଜିଲ୍ଲା ପତ୍ରକଣା ଗାଁରୁ, ଇଣ୍ଡିଆ ଅନହାର୍ଡ଼ ପାଇଁ।